ସମସ୍ତଙ୍କୁ ହାପି ହୋଲି। ଯେହେତୁ ଆଜି ହୋଲି, ହୋଲିରେ ସମସ୍ତଙ୍କ ଅଫିସ୍ ଆଉ ସ୍କୁଲ ଅଛି, ୱିକ୍ଡେଜ୍ରେ ପଡ଼ୁଛି ହୋଲି, ତ ସେଥିପାଇଁ କି ଆମେମାନେ ଅଫିସ୍ରେ ହୋଲି ପାର୍ଟି ରଖିଛୁ। ମୁଁ 50 ଜଣ ପାଇଁ କି ସରି 50ଟା ଦହିବରା ବନଉଛି, ତ ଅନ୍ୟମାନେ ବି ଯେତିକି ଇଣ୍ଡିଆନ୍, ତ ଅଫିସ୍ରେ ତ ସମସ୍ତେ ଇଣ୍ଡିଆନ୍ ନାହାନ୍ତି, ତ ଆମେ ଯେତିକି ଇଣ୍ଡିଆନ୍ ମାନେ ଏତିକି ଗୋଟେ ପଟଲକ୍ ଟାଇପ୍ର କରିଛୁ। ମୁଁ 50ଟା ଖଣ୍ଡେ ଦହିବରା ବନଉଛି, ଅନ୍ୟମାନେ କିଏ ପକୁଡ଼ି କିଏ ଦହିବରା ଏସବୁ ବନଉଛନ୍ତି। ତ ବାହାରି ପଡ଼ିଲି ଅଫିସ୍ ଯିବା ପାଇଁ, ଆଉ ଅଫିସ୍ରେ ପୁରା ପଟଲକ୍ ପାର୍ଟି ହେଇଥିଲା, ସମସ୍ତେ ବଢ଼ିଆ ବଢ଼ିଆ ୟମ୍ୟମି ଖାଦ୍ୟ କରିଥିଲେ, ନେଇକି ଆସିଥିଲେ, ଆଉ ଆମେ ଖାଇଥିଲୁ। ଅଫିସ୍ ପରେ ବାହାରେ ପାର୍କିଂରେ, ଗାଡ଼ି ପାର୍କିଂରେ ଆମେ ସମସ୍ତେ ହୋଲି ମିଶିକି ଖେଳିଲୁ, ସାଙ୍ଗସାଥି ସମସ୍ତେ ଖୁବ୍ ମଜା କଲୁ। अभी लग रहा है कि तेरा कलर लगाए। ଅଫିସ୍ରୁ ଖେଳି ଖେଳିକି ଘରକୁ ଆସିଲି, ଆଉ ଏଇଠି ଆମର ହୋଲି ଖେଳ ବି ସରିନି। ତାପରେ ଆମର ହୋଲି ପାଇଁକି ଡେକୋରେସନ୍ ଚାଲିଛି, ମୁଁ ଆକ୍ଚୁଆଲି ଡେକୋରେସନ୍ ବନେଇନି, ମୋ ସାଙ୍ଗ ନିକି ବନଉଥିଲା, ତ ତାର କିଛିଟା ଭିଡ଼ିଓ କ୍ଲିପ୍ ରଖିଛି। ହୋଲି ପାର୍ଟି ପୂର୍ବ ଦିନ ଆମେ ସମସ୍ତେ ଆସି ଟିକେ ହେଲ୍ପ କରିଦେଇଥିଲୁ ନିକିକୁ, ତ ଗ୍ୟାରେଜ୍ରେ ଆମେ ଡେକୋରେସନ୍ ରଖିଥିଲୁ। ଓଡ଼ିଶାବାଲା ଦହିବରା, କଟକ ଦହିବରା ତ ବନେଇ ପାରିବିନି, ସୋନିବାଲା ଦହିବରା ବନା ହେଇଛି। ଆମେ ଓଡ଼ିଆ 5ଟା ଫ୍ୟାମିଲି ମିଶିକି ହୋଲି ପାର୍ଟି କରିଥିଲୁ, ତ ମୋର ଭାଗରେ ପଡ଼ିଥିଲା ଦହିବରା ଆଉ ଆଳୁଦମ, ତ ମୁଁ ଦହିବରା ଆଳୁଦମ ବନେଇଥିଲି। ତ ଟିକେ ଟାଇମ୍ ବଢ଼ିଲା, ତ ମୁଁ ଟିକେ ଟମାଟୋ ଖଜରା ଖଟା ବନେଇଥିଲି ଫ୍ରୁଟ୍ସ ପକେଇକି, ଟିକେ ଭଲ ଲାଗେ ନା ଟିକେ ମିଶାମିଶି କରି ଖାଇଲେ। ହୋଲି ଟିକେ ମିଠା ଦରକାର, ତ ମୁଁ ଭାବିଲି କି 10 ମିନିଟ୍ରେ କେଉଁ ମିଠା ବନେଇ ପାରିବ, ତ ସିମେଇ କ୍ଷୀରି ବନେଇଥିଲି। ତ ଆମେ ଚାଲିଲୁ ଦିନ 11ଟାରେ ହୋଲି ପାର୍ଟି ବନେଇବା ପାଇଁକି। ଏଗାରଟା 30 ଯାଇ ପହଞ୍ଚିଗଲୁ ସେଠି, ଆଉ ମସ୍ତ ମସ୍ତ ଗରମ ଗରମ ମାଛ ପକୋଡ଼ା ଆଉ ଦହିବରା ଆଳୁଦମ ପନିର ପଫ୍ ଏସବୁ ଖାଇକି ପୁରା ପେଟେ ଖାଇଥିଲୁ, ଖାଇକି ପୁରା ମସ୍ତ କିନା ଗେମ୍ସ ଖେଳିଲୁ ଆଉ ରିଲ୍ସ ବି ବନେଇଲୁ। ଆମର ଆମର ଭଲ ଆସୁଛି, ଗୀତ ଗାଇବ ତମେ ତ ରଡି କରିବ। କଣ ଆସୁଛି ଆମର, କଣ ଆସୁଛି ଦେଖ।
দিদি তুমি রইগল তুমি কর হ্যাপি হোলি।
ভাই দিকে হাই করে দিলাম।